କରୋନା କବଳରୁ ସାରା ବିଶ୍ୱ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ ଯାହାକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ, ଯାହାକି ଯଦି ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କ ଶରୀରର ରକ୍ତ ଟକମକ ହେଇ ଫୁଟିବ। କାହିଁକିନା କରୋନା ଭାଇରସ କୌଣସି ମାସ ମାର୍କେଟ କିମ୍ବା କୌଣସି ସହରରୁ ବ୍ୟାପି ନଥିଲା। ଏହାକୁ ଚୀନ ପ୍ରସ୍ତୁତ କରିଥିଲା ଏବଂ ଏହି ଭାଇରସକୁ ଥାର୍ଡ ୱେଭ୍ ମାନେ ତୃତୀୟ ବିଶ୍ୱଯୁଦ୍ଧରେ ଜୈବିକ ଅସ୍ତ୍ର ଭାବରେ ପ୍ରୟୋଗ କରିବାକୁ ଚୀନ ଚେଷ୍ଟା କରିଥିଲା। କ'ଣ ରହିଛି ଏହି ରିପୋର୍ଟଟି, ଚୀନ କିଭଳି ଭାବରେ ଏହାକୁ ପ୍ରସ୍ତୁତ କଲା, କାହିଁକି ବିଶ୍ୱକୁ ଛାଡ଼ିଲା, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳି ରହିବ। ତ ଚ୍ୟାନେଲକୁ ଯଦି ପ୍ରଥମେ ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ପାଖ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ବିଶ୍ୱ ଏବେ କରୋନା ଭାଇରସର କବଳରେ ରହିଥିବା ବେଳେ ସାରା ବିଶ୍ୱ ଚାହୁଁଛି କିଭଳି ଭାବରେ କରୋନା ଭାଇରସ କବଳରୁ ମୁକ୍ତି ପାଇବ। କିନ୍ତୁ ଏବେ ଯାହାକି ଏକ ଖବରକାଗଜରେ ପ୍ରକାଶିତ ରିପୋର୍ଟ ସମସ୍ତଙ୍କୁ ଆକଚା କରିଦେଇଛି। କାହିଁକି ନା ୱିକେଣ୍ଡ ଅଷ୍ଟ୍ରେଲିଆ ନାମକ ଏକ ଖବରକାଗଜରେ ପ୍ରକାଶ ହୋଇଛି ଯେ ଚୀନ ଏହି କରୋନା ଭାଇରସକୁ 5 ବର୍ଷ ତଳୁ, ମାନେ 2015ରେ ଏହାକୁ ଜୈବିକ ଅସ୍ତ୍ର ଭାବରେ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲା। ଏହି କରୋନା ଭାଇରସକୁ ଲ୍ୟାବରେ ପ୍ରସ୍ତୁତ କରାଯାଇଥିଲା 5 ବର୍ଷ ତଳୁ, ମାନେ 2015ରୁ ଯାହାକି କରୋନା ଭାଇରସକୁ ପ୍ରସ୍ତୁତ କରାଯାଇଛି। ଚୀନ ସରକାର ଏହି ବିଷୟରେ ଜାଣିଥିଲେ କି ଯାହାକି କରୋନା ଭାଇରସକୁ ତୃତୀୟ ବିଶ୍ୱଯୁଦ୍ଧରେ ଲଗାଇ ପାରିବ ଆଉ ପୁରା ବିଶ୍ୱକୁ ଚୀନ ଯାହାକି ହରାଇ ପାରିବ। ସାରା ବିଶ୍ୱ କରୋନା ଭାଇରସର ଦାୟୀ ଯାହାକି ଚୀନକୁ କରୁଥିବା ବେଳେ ଏହି ଖବରକାଗଜର ରିପୋର୍ଟଟି ଏବେ ପୁରା ସେୟା ସ୍ପଷ୍ଟ କରିଦେଇଛି। ଅଷ୍ଟ୍ରେଲିଆ ନାମକ ଏହି କାଗଜପତ୍ରରେ ଏହି ରିପୋର୍ଟଟି ଯାହାକି ଚୀନବାସୀକୁ ଏବଂ ଚୀନ ସରକାରକୁ ସାରା ବିଶ୍ୱର ନିନ୍ଦା ଯାହାକି ଏବେ ଦବାରେ ଲାଗିଛି। ଭାଇରସ ପାଇଁ ଚୀନକୁ କୌଣସି ଦଣ୍ଡ ଦବା ଉଚିତ କି ନାହିଁ, ନିହାତି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।